ବିଜେପିର କଟର ବିରୋଧୀ ମମତା ଦିଦି। ବିଜେପି ନାଁ ଧରିଲେ ତାଙ୍କ ନାହିଁ ଦିଏ। ହେଲେ ଏଥର ତାଙ୍କୁ କିଛି ବୁଦ୍ଧିବାଟ ଦିଶିଲାନି। ଶେଷରେ ବିଜେପି ହଁରେ ହଁ ମିଶାଇବାକୁ ବାଧ୍ୟ ହେଲେ। ଆମେ କହୁଛୁ ରାଷ୍ଟ୍ରପତି ନିର୍ବାଚନ କଥା, ଯେଉଁଥିରେ ଏନ୍ଡିଏ ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ଦିଦି ସମର୍ଥନ ଜଣାଇଛନ୍ତି। ସମସ୍ତେ ଜାଣନ୍ତି ଦିଦିଙ୍କ ଏହି ସମର୍ଥନ ଆଦୌ ସ୍ୱତଃପ୍ରବୃତ୍ତ ନୁହେଁ, ବରଂ ବାଧ୍ୟବାଧକତା। ନହେଲେ ଏନ୍ଡିଏ ପ୍ରାର୍ଥୀକୁ ଚେକ୍ ଦେବାକୁ ସେ ଆଦୌ ପୂର୍ବତନ ଏନ୍ଡିଏ ମନ୍ତ୍ରୀଙ୍କୁ ପ୍ରାର୍ଥୀ କରାଇନଥାନ୍ତେ। ସମ୍ପ୍ରତି ମହାରାଷ୍ଟ୍ର ରାଜନୈତିକ ଦୃଶ୍ୟପଟ ବଦଳିଯିବା ପରେ ଦ୍ରୌପଦୀଙ୍କ ବିଜୟ ଗୋଟିଏ ପ୍ରକାଶ ସ୍ପଷ୍ଟ ହୋଇଛି, ଏଣୁ ଦିଦି ବାଧ୍ୟ ହୋଇ ହାର ମାନିଛନ୍ତି ଏବଂ ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ ହଁ ଭରିଛନ୍ତି। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ରାଜନୈତିକ ଦଳଙ୍କ ସମର୍ଥନ ବଢ଼ିବାରେ ଲାଗିଛି। ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ ଏବଂ ଜନତା ଦଳ ସେକ୍ୟୁଲାର ନେତା ଏଚ୍ଡି ଦେବଗୌଡ଼ା ରାଷ୍ଟ୍ରପତି ନିର୍ବାଚନରେ ମୁର୍ମୁଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି, ଫଳରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ସ୍ୱର ବଦଳିଛି। ଶୁକ୍ରବାର କୋଲକାତାସ୍ଥିତ ଇସ୍କନ ମନ୍ଦିରରେ ରଥଯାତ୍ରା ବେଳେ ଦିଦି ଏହି ମନ୍ତବ୍ୟ ଦେଇଛନ୍ତି। ସାମ୍ବାଦିକଙ୍କ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ମହାରାଷ୍ଟ୍ର ଘଟଣା ପରେ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ସମ୍ଭାବନା ଅଧିକ। ଯଦି ବିଜେପି ପୂର୍ବରୁ ଦ୍ରୌପଦୀଙ୍କ ପ୍ରାର୍ଥୀତ୍ୱ ନେଇ ସୂଚନା ଦେଇଥାନ୍ତା, ତେବେ ସେ ଏ ବିଷୟରେ ଚିନ୍ତା କରିଥାନ୍ତେ। ଆଦିବାସୀଙ୍କ ପ୍ରତି ମୋର ଭଲ ପାଇବା ତଥା ଭାବନା ରହିଛି। ଆଦିବାସୀ ପ୍ରାର୍ଥୀ ରାଷ୍ଟ୍ରପତି ନିର୍ବାଚନ ଲଢ଼ୁଥିବା କଥା ଜାଣିଥିଲେ ସମସ୍ତ ବିରୋଧୀ ଦଳ ଏକାଠି ବସି ଏ ବିଷୟରେ ଚିନ୍ତା କରିଥାନ୍ତେ ବୋଲି ଦିଦି ହାସ୍ୟାସ୍ପଦ ମନ୍ତବ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।